ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କ ମୋ ତରଫରୁ। ଦେଖନ୍ତୁ ଆଜି ସକାଳେ, କାଲି ତ ସାବିତ୍ରୀ ବ୍ରତ, ଆଜି ଆମେ କିଛି ମଣ୍ଡା ପିଠା କରିଛୁ, ଚାଉଳ ମଣ୍ଡା ଖାଇବୁ ବୋଲି କିଛି ଗୁଡ଼ରେ କରିଛୁ, କିଛି ସଫା ଚିନିରେ କରିଛୁ, କାହିଁକି ନା ଏ ସଫା ଚିନିରେ ଗୁଡ଼ ମଣ୍ଡା ଖାଇବେନି। ଏପଟେ ମଣ୍ଡା ଗୁଡ଼ା ପୁରା ସୁନ୍ଦର ସୁନ୍ଦର ରସଗୋଲା ଭଳିଆ ହେଇଛି, ପତଳି ପତଳି ହେଇଛି, ପୁରା ପତଳି ପତଳି ଛୋଟ ଛୋଟ ସାଇଜ୍ର ରସଗୋଲା ସାଇଜ୍ର ହେଇଛି ମଣ୍ଡା। ଆମେ ମଣ୍ଡା ପିଠା କରିଦେଇଛୁ, ମୁଁ ଆଉ ସେତେବେଳେ ଭିଡ଼ିଓ କରିକି ଦେଖାଇ ପାରିଲିନି କେମିତି କଲୁ କ'ଣ କଲୁ, ଆଉ କରିସାରିଲା ପରେ ଦେଖାଇ ଦେଉଛି, କାହିଁକିନା ଏସବୁ ଗାଧୋଇ ନଥିଲି କରିଥିଲି, ତ ଏସବୁ ପିଠାଗୁଡ଼ାଙ୍କୁ ଦେଖାଇ ଦେଇଛି। ଏବେ ଗାଧାଗୁଧି କରିବି, କାହିଁକିନା ଆଜି ମାମୁଁ ମାଇଁ ଆସିବେ ସାବିତ୍ରୀ ସଜ ନେଇକି ବୋଉଙ୍କ ପାଇଁ, ତ ରୋଷେଇବାସ ହେବ, ତ ଚାଲନ୍ତୁ ଦେଖାଉଛୁ। ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆକ୍ଚୁଆଲି କିଛି ଦିନ ହେଲାଣି ଭିଡ଼ିଓ ହିଁ କରିନାହିଁ, ଯେହେତୁ ମୋର ଟିକେ ମାନେ ପ୍ରେସର ମୋତେ ବୋଧେ ଲୋ ହୋଇଯାଇଛି, ଦେହ ଭଲ ଲାଗୁନାହିଁ, ମୁଣ୍ଡ ବି ବହୁତ ଜୋର ମାନେ ଖରା ହେଲା ବେଳକୁ ମୁଣ୍ଡ ବି ଶୋଉଛୁ। ଆଉ କିଛି ଦିନ ହେଇଗଲାଣି, ଲାଷ୍ଟ ଭିଡ଼ିଓ ବୋଧେ ଛୁଆର ଜନ୍ମଦିନଟା ହିଁ ଛାଡ଼ିଥିଲି, ଆଉ କିଛି ଭିଡ଼ିଓ ହିଁ ଛାଡ଼ି ହେଇନଥିଲି। ଭିତରେ ସେଇ ବାପ ଘରୁ ବି ଆସିସାରିଲିଣି, କିନ୍ତୁ ପୁଣି ଆଉ ଥରେ ଯିବି, କିନ୍ତୁ କିଛି ଭିଡ଼ିଓ ହିଁ ଛାଡ଼ିପାରିଲିନି। ଭିଡ଼ିଓ କରିଥିଲି କିନ୍ତୁ ଅପଲୋଡ଼ କରିତେ ବି କିଛି ମାନେ ଭଲ ଲାଗୁନାହିଁ, ଏତେ ମାନେ ଏମିତିରେ ଖରାପ ଲାଗୁଛି ଖରା ହେଲା ବେଳକୁ। ଆଉ ଯେହେତୁ କାଲି ସାବିତ୍ରୀ ବ୍ରତ, ଆଜି ମାନେ ଆମ ଦୁଇଜା ଆଉ ବୋଉଙ୍କ ବାପ ଘରୁ ଆସିଯାଇଛି ସବୁ ଜିନିଷ, ସେମାନେ ସବୁ ଆସିବେ ବୋଲି ରାନ୍ଧା ରହିକି ଚାଲିଛି। ସକାଳେ ଆଜି ଟିକେ ମଣ୍ଡା ପିଠା କରିଥିଲି, ଚାଉଳ ମଣ୍ଡା, ଏତେ ଗରମ ଏତେ ଖରା କରୁଛୁ ମାନେ ଏଠି ଚାରିଦିନ ପାଖାପାଖି ହେଇଗଲାଣି, ବହୁତ ଜୋର ଖରା ଆଉ ବହୁତ ଜୋର ଗରମ, ମାନେ ପବନ ଟୋଟାଲ ହିଁ ହେଉନାହିଁ, ବର୍ଷା ବି ହେଉନାହିଁ, ଦେଖିପାରୁଛି ଖରାକୁ କେମିତି ସୁନ୍ ପଡ଼ିଯାଇଛି। ଏବେ ତ ହେଉଛି ଦେଖିପାରୁଥିବେ ଚିକେନ୍ ଏକା ରାନ୍ଧାରାନ୍ଧି ଚାଲିଛି, ଆସିବେ ବୋଲି ଭାଇଟା ବି ଆସିଥାନ୍ତା, କିନ୍ତୁ ସେ ଉପର ଓଳିକି ଆସିବ, ପୁଅ ଯାଇକି ସେଠି ଅଛି ତା ମାମୁଁ ଘରେ, ତାକୁ ନେଇକି ଆସିବ, ଆଉ ମାମୁଁଙ୍କ ଘରୁ ଆସିବେ ବୋଉଙ୍କ ପାଇଁ ନେଇ ନୂଆକି ସାବିତ୍ରୀ ସଜ। ଆଉ ଦୁଇ ଜଣ ଆମ ଆକ୍ଚୁଆଲି ଆମ ଦୁଇ ଜଣଙ୍କର ପଇସା ଦେଇ ଦେଇଥିଲେ ଘର, ଆମେ କିଣିକୁଣା ଆଣୁଛୁ, ଆଜି ଆଉ ଯାହା ଫଳମୂଳ ହେରିକା ଆସିବ ସେଇଟା ମୁଁ ଦେଖାଇଦେବି, ଆପଣ ଭିଡ଼ିଓ କରିବି ଯେତେବେଳେ ଦେଖାଇଦେବି କ'ଣ କ'ଣ ଆସିଛି ସବୁ ସାବିତ୍ରୀରେ ବାପ ଘରୁ। ଏଇନା ତ ହେଉଛୁ ରାନ୍ଧି, ଯେହେତୁ କିଛି ସମୟ କିଛି ଭିଡ଼ିଓ ହିଁ କରିନଥିଲି, ଆଜି ଟିକେ ଭିଡ଼ିଓ ଟିକେ ଆଜି କରିଦେବି, ଆଉ ସେମାନେ ଆସିଲେ ସବୁ ଭାତ ହିଁ ଖାଇବେ, ତାଙ୍କ ପାଇଁ ଚିକେନ୍ ରାନ୍ଧା ହେଇଛି ଆଉ ମାଛ ହେବ, ଚାଲନ୍ତୁ ରାନ୍ଧିଦିଏ, ରାନ୍ଧି ଦେଇ ସାରିଲା ପରେ ଦେଖାଇଦେବି କ'ଣ କ'ଣ ହେଉଛି ଆସିଛି କ'ଣ କ'ଣ ହେଇଛି। ତ ଦେଖନ୍ତୁ ସାବିତ୍ରୀ ବ୍ରତରେ ସବୁ ଫଳ ଆସିଛି, ଆଉ କିଛି ଫଳ ଆସିନାହିଁ, ଆସିବ କି ନାହିଁ କି, ଯେହେତୁ ଆମ ଘରମାନଙ୍କରେ ପଇସା ଦେଇଦେଇଥିଲେ ସେଥିପାଇଁ କିଣା ହେଇକି ଭଲ ଆସିନାହିଁ, ଏଇଟା ସବୁ ମାମୁଁ ମାଇଁ ଆଣିଥିଲେ ବୋଉଙ୍କ ପାଇଁ, ଆଉ କିଛି ଆମ ଘର ଯେଉଁ ପଇସା ଦେଇଥିଲେ ଆଉ କିଛି ଆସିଛି ଆସିନାହିଁ, ଯାହା ଫଳ ଆସିଛି ଏଥିରେ ଦଶରଙ୍କ ଫଳ ଲାଗେ ସବୁ ମିଶିକି ହିଁ ରହିଛି ଗୋଟେ ଗୋଟେ ଫଳ କେନ୍ଦୁ ମିଠା ଏକା ଲାଗିବ ଦେଖିଦେବି ଆଉ ଥରେ ଦେଖିଦେଇଛି ଲାଗିବ ସେ ଜିନିଷ ଦେଖୁଛି ଦେଖିଦେଉଛି ଚାଲନ୍ତୁ କ'ଣ କିଣିଛି। ସାବିତ୍ରୀ ବ୍ରତ ପାଇଁ କ'ଣ କ'ଣ କିଣିଛି ଦେଖାଉଛି, ମୋର ବ୍ରତ ଟିକିଲି ଚୁଡ଼ି ମାଟି ଶଙ୍ଖା, ଏଥିରେ ବି ମାଟି ଶଙ୍ଖା ଆଉ ଇଏ ଅଛି କାଚ ଆଣିଛି କାଲି, ସିନ୍ଦୁର ରଙ୍ଗ, ଏଇଟା ମୁଁ ଆକ୍ଚୁଆଲି ମୁଁ କଟନ୍ ଶାଢ଼ୀ ହିଁ ଆଣିଛି, କାଞ୍ଚି କଟନ୍, ମୋତେ ସେ ଶାଢ଼ୀ ବହୁତ ଭଲ ଲାଗେ ସେଥିପାଇଁ ମୁଁ ସେ କାଞ୍ଚି କଟନ୍ ହିଁ ଆଣିଛି, ଆଉ କିଛି ଆଣିନାହିଁ, ମୋତେ ପିନ୍ଧିକି ରହିବାକୁ ପଡ଼ିବ।
ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ପ୍ଲେନ୍ ବ୍ଲାଉଜ୍ ଏକା ଆଣିଛି, ଆଉ ମୁଁ ଦେଖେଇଦେବି ଆପ ପର ଭିଡ଼ିଓରେ ବୋଉଙ୍କର ଆଉ ଯାହାର କ'ଣ କ'ଣ ସବୁ ଆସିଛି ସେମାନଙ୍କର ବି ଦେଖେଇଦେବି, ଆଉ ଫଳ ହେକା ତ ସବୁ ଦେଖେଇଦେବି। ଏଣା କ'ଣ ସରିଯାଇଛି, ଚାଲନ୍ତୁ ଦେଖିଦେଉଛି କାଲି ସାବିତ୍ରୀ ଉପରେ କ'ଣ କ'ଣ ସବୁ ପୂଜା କରିବା ଦେଖେଇଦେବି। ସବୁ ତ ହେଇ ଦେଖେଇଦେଲି, ସବୁ ମାର୍କେଟିଂ କରିବା ବେଳେ ତ ଦେଖେଇପାରିନଥିଲି, ଆଣିସାରିଲା ପରେ ଦେଖାଉଛି। ଆଉ ଚାଲନ୍ତୁ ଚାଲନ୍ତୁ ଦେଖି ଯାହା କିଣାକିଣି ସବୁ ହେଇଛି ଆପଣମାନଙ୍କୁ ଦେଖେଇ ଦେଇଛି। ଚାଲନ୍ତୁ ତା'ପରେ କାଲି କ'ଣ ହେଉଛି ଦେଖେଇଦେବି।